ନମସ୍ତେ ଫ୍ରେଣ୍ଡସ୍, ଗୀତାଞ୍ଜଳି ହୋମ୍ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପଣା ସଂକ୍ରାନ୍ତି ସ୍ପେଶିଆଲ ଛେନାପଣା ଆଜି ବନେଇବା। ତ ଏଇଟା ବନେଇକି ଥରେ ନିଶ୍ଚୟ ପିଅନ୍ତୁ, ବହୁତ ଟେଷ୍ଟ ବନିବ। ଯେକୌଣସି ପୂଜା ବିଧି ବ୍ରତରେ ଏଇଟା ବନେଇକି ପିଇପାରିବେ। ଏଇଠି ନେଇଛି ମୁଁ ଫ୍ରୁଟ୍ସ। ଫ୍ରୁଟ୍ସରେ ମୁଁ ଏଇଠି ନେଇଛି ଏପଲ୍, କଦଳୀ, ଡାଳିମ୍ବ ଆଉ ଅଙ୍ଗୁର। ଆପଣଙ୍କ ପସନ୍ଦର ଯେକୌଣସି ଫ୍ରୁଟ୍ସ ନେଇପାରିବେ। ନେଇଛି ନଡ଼ିଆ କୋରା ଆଉ ଛେନା ନେଇଛି। ଏଇଠି ମୁଁ ନେଇଛି 1 କପ୍ ଦହି। ଦହି ଜାଗାରେ ଆପଣ କ୍ଷୀର ବି ଆଡ଼୍ କରିପାରିବେ, ବହୁତ ଟେଷ୍ଟ ବନିବ। ତ ମୁଁ ଏଇଠି ଦହି ନେଇଛି। ଦହି ଦେଲା ପରେ ଏଇଥିରେ ମୁଁ ଗୋଟେ ଫ୍ରୁଟ୍ସ ଗୁଡ଼ାକ ଆଡ଼୍ କରିଦେଲି। ଆଡ଼୍ କରିଦେଲି ନଡ଼ିଆ କୋରା ଆଉ ଛେନା ବି ଆଡ଼୍ କରିଦେଲି। ତ ଏଇଠି ମୁଁ ଖୋଆ ବି ଆଡ଼୍ କଲି। ଖୋଆଟା ଅପସନାଲ୍ ଅଛି, ଦେଲେ ବହୁତ ଟେଷ୍ଟ ବନିବ। ତ ଥରେ ନିଶ୍ଚୟ ଦିଅନ୍ତୁ। ମୁଁ ଏଇଠି ଚିନି ଜାଗାରେ ଏଇଠି ମୁଁ ମିଶ୍ରି ପାଣି ଆଡ଼୍ କରିଛି। ମିଶ୍ରି ପାଣି ଦେଲେ ପେଟ ଥଣ୍ଡା ବି ରହିବ, ବହୁତ ଭଲ ବି ଲାଗିବ ପିଇବା ପାଇଁ। ତ ଚିନି ଜାଗାରେ ମୁଁ ଏଇଠି ମିଶ୍ରି ପାଣି ଦେଇଛି, ଆପଣ ଚାହିଁଲେ ଚିନି ବି ଆଡ଼୍ କରିପାରିବେ। ତ ରେଡ଼ି ହେଇଗଲାଣି ଆମର ପଣା ସଂକ୍ରାନ୍ତି ସ୍ପେଶିଆଲ ଛେନାପଣା। ଏମିତି ଥରେ ବନେଇକି ପିଅନ୍ତୁ, ବହୁତ ଭଲ ଲାଗିବ, ପେଟ ଥଣ୍ଡା ବି ରହିବ, ଦିନସାରା ଭୋକ ବି ଲାଗିବନି। ଏମିତି ଥରେ ନିଶ୍ଚୟ ବନେଇକି ପିଅନ୍ତୁ ପଣା ସଂକ୍ରାନ୍ତି ସ୍ପେଶିଆଲ ଛେନାପଣା। ତ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଚାହିଁଲେ ଏଥିରେ ଗୁଜୁରାତି ବା ଗୋଲମରିଚ ବି କିଛି ଆଡ଼୍ କରିପାରିବେ, ବହୁତ ଟେଷ୍ଟ ବନିବ। ତ ଏମିତି ଥରେ ନିଶ୍ଚୟ ଟ୍ରାଏ କରିକି ପିଅନ୍ତୁ, ବହୁତ ଭଲ ଲାଗିବ। ପଣା ସଂକ୍ରାନ୍ତି ସ୍ପେଶିଆଲ ଛେନାପଣା ଏମିତି ଥରେ ନିଶ୍ଚୟ ବନେଇକି ପିଅନ୍ତୁ, ବହୁତ ଭଲ ଲାଗିବ ପିଇବା ପାଇଁ, ଦିନସାରା ଭୋକ ବି ଲାଗିବନି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ।